कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। द्वितीय स्कंद द्वितीय अध्याय। सुत उवाच कहन्ति सुक महामुनि शुण राजन चूडामणि। सुक उवाच ए जेते कहिली मु तोते ईश्वर शरीर समेते ए स्थूल देहे मन धरी सुबुद्धि बळे ଯତ୍ନ କରି ସେ ହରି ଅନ୍ତରେ ବାହାରେ ଆନକେ ଅଛି ଏ ସଂସାରେ ସେ ସର୍ବ ବୁଦ୍ଧି ଅନୁଭୂତ ସ୍ୱପ୍ନ ଜାଗ୍ରତ ମଧ୍ୟ ସ୍ଥିତ ସତ୍ୟ ଆନନ୍ଦ ଜଳନିଧି ଭକ୍ତଜନଙ୍କ ସର୍ବସିଦ୍ଧି ଯାହାର ତହୁଁ ଏ ଜଗତେ ଆତ୍ମାର ତୁଲେ ଉଦୟସ୍ତେ ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମଜୋନି ଏ ଶୟଳେ ଆତ୍ମସ୍ମରଣେ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ ପୂର୍ବେ ଯେ ମନ୍ତେ ଥିଲା ବିଧି ତେହ୍ନେ ଧାରଣା ବଳେ ସାଧି ଆତ୍ମାକୁ ପାଳି ପୁନଃରେ ବଣିଜ ଯେହ୍ନେ ବଣିଜାରେ ଶବଦ ବ୍ରହ୍ମର ଏ ପଥ ଯେ ମାର୍ଗେ ଯିବ ଆତଜାତ ପଡ଼ି ଭ୍ରମଇ ଅଧଉର୍ଦ୍ଧେ କିଛି ନ ଲଭେ ଲାଭ ପଦେ ନାନା ଦେବତା ଦୀକ୍ଷା କରେ ବିଅର୍ଥ ସୁଖେ ମନ ଧରେ ବାସନା ମାୟାମୟ ଜାନେ ନ ବୁଝି ନିରତେ ଭ୍ରମଣେ ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣଇ ବେଗେ ସତ୍ୟ ବୁଦ୍ଧି ବିଚାର କରେ ମାୟାଗ୍ରସ୍ତେ ମୋହି ଭ୍ରମଇ କିସର୍ଥେ ଶ୍ରମ ଲଭଇ ଆତ ଯାତେ ଲାଭ ନ ମିଳେ ମୋର ହସ୍ତେ ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ପ୍ରୟାସ ଦୂରେ ପରିହରି ଆତ୍ମାରେ ଆତ୍ମା ବୋଧ କରି ଅଳପ ଭୋଗେ ଆତ୍ମା ପୋଷେ ବର୍ତ୍ତଇ ଅବା ଉପବାସେ ଥାଉଁ ଏ ବସୁନ୍ଧରି ଅଙ୍କ ସୁବର୍ଣ୍ଣ ପଲଙ୍କେ କି ସୁଖ ସମର୍ଥ ଭୁଜ ଥାଉ ବାମେ କି ପ୍ରୟୋଜନ ଉପାଧାନେ ଅଞ୍ଜଳି ଅଛି ଯେବେ ହସ୍ତେ କି ପ୍ରୟୋଜନ ଅନ୍ୟ ପାତ୍ରେ ଦିଗବକଳ ଯାର ବାସ ବସନେ ତାର କି ବାସ ଲେଙ୍କଡ଼ା ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହନ୍ତି ସୁଖୀ ଥାଉ ସମର୍ଥ ଦୁଇ ଭୁଜ ଭୃତ୍ୟ କିଙ୍କରେ କିସ କାର୍ଯ୍ୟ ଆରୋହୀ ମନ ଯାର ପାଦ ଗଜ ତୁରଙ୍ଗେ କିସ ସଧ ଫଳ ପୂରିଛି ବୃକ୍ଷେ ବନେ କି ପ୍ରୟୋଜନ ଭିକ୍ଷା ଅର୍ଣ୍ଣେ
ନିର୍ଝର ନଦୀ କୂପସ୍ଥଳେ କି ପ୍ରୟୋଜନ କମଣ୍ଡଳେ ପର୍ବତ ଗୁହା ତୃଣେ ବେଢ଼ି ସେଥାଉଁ ଗୃହେ କିମ୍ବା ପଡ଼ି ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ରମନ୍ତି ଆନନ୍ଦେ ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ ସେ କିମ୍ପା ଧନ ଗର୍ବି ଲୋକେ କ୍ଷଣେ ଭଜିବେ ଆତ୍ମସୁଖେ ଏହି ପ୍ରକାରେ ଆତ୍ମଚିତେ ସିଦ୍ଧି ଲଭନ୍ତି ଅନୁଭୂତେ ସେ ପ୍ରାଣୀ ହୋଏ କୃତକୃତ୍ୟ ତାହାକୁ ପ୍ରସନ୍ନ ଅନନ୍ତ ଏଣୁ ନିୟତ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ ମୁଁ ତତେ କହିଲି ବିଶ୍ୱାସେ ଏଣେ ସଂସାର ହେତୁ ନାସେ ଏ ଭାବନା ଦର କରି ସଂସାର ଚିନ୍ତା ଚିତେ ଧରି ପ୍ରସଙ୍ଗ ପ୍ରାୟ ତାଙ୍କ ଗତି ଏ ମାୟା ସଂସାରେ ଭ୍ରମନ୍ତି ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ ଯମର ଆୟତେ ବୈତରଣୀ ନାମେ ନଦୀ ଯାତନା ମଧ୍ୟ ସେ ପ୍ରସିଦ୍ଧି ତହିଁ ପଡ଼ନ୍ତି ଦେଖୁ ଦେଖୁ ତାଙ୍କ ଜୀବନ କେବାରଖୁ ଅର୍ଜିଲା କର୍ମ ଫଳ ସେ ବି ଅଶେଷ ଦେହେ ତାହା ଭାବି ଏବେ ହୋ ଶୁଣ ନୃପମଣି ଯେଣେ ସଂସାରୁ ତରେ ପ୍ରାଣୀ ଏଭାବେ ନର ଶରୀରେ ଧାରଣା ଯୋଗ ନିର୍ବିକାରେ ସ୍ୱଦେହେ ହୃଦୟ ପ୍ରକାଶେ ସେ ହରି ଘୋର ତମନାସେ ପ୍ରାଦେଶ ମାତ୍ର ରୂପ ଧରି ବିଜୟେ ପ୍ରଭୁ ନର ହରି ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରୁ ବୀର ଶ୍ୟାମ ସୁନ୍ଦର ଭୁଜ ଚାରି ଶଙ୍ଖ କମଳ ଗଦାଅରି ଧାରଣା ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ମଳକ ମଳ କଦମ୍ବ ଜିଞ୍ଜଳି ସୁରଙ୍ଗେ ପୀତବସନ ସହେ ଅଙ୍ଗେ ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପୋଳ ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନ କେଉର ବାହୁମୂଳେ ହୃଦୟ ପଦ୍ମ ମଧ୍ୟେ ସ୍ମରି ଯେ ପାଦ ଧ୍ୟାଏ ବ୍ରହ୍ମଚାରୀ ସେ ପାଦ ଲକ୍ଷ୍ମୀରେ ଚିହ୍ନିତ ଦିଶଇ ଅତ୍ୟନ୍ତ ଶୋଭିତ ଶ୍ରୀବତ୍ସ କୌସ୍ତୁଭ ମଣି ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି ଆଜାନୁ ଲମ୍ବେ ବନମାଳେ ସ୍କନ୍ଧୁ ବେଷ୍ଟିତ ବକ୍ଷସ୍ଥଳେ ରତ୍ନମେଖଳା କଟି ମାଝେ ଅଙ୍ଗୁଷ୍ଠେ ମୁଦ୍ରିକା ବିରାଜେ ଅଙ୍ଗଦ ନୂପୁର କଙ୍କଣ ବିବିଧ ଅଙ୍ଗ ଆଭରଣ ଅମଳ ପୁଷ୍ପ ଶିରେ ସୋହେ ନୀଳକୁନ୍ତଳ ଜନମୋହେ ସୁନ୍ଦର ହୃଷିତ ବଦନ ଅଞ୍ଜନ ବିରାଜେ ନୟନ ଭ୍ରୁଭଙ୍ଗ ଅନୁଗ୍ରହ ମୁଖ
ଭ୍ରୁକୁଟି କୁଟିଳ ସୁରେଖ ଅନେକ ଅନୁଗ୍ରହ ଯହିଁ ସଞ୍ଚିତ ହୋଇଅଛି ରହି ହେମନ୍ତେ ଈଶ୍ୱରର ଦେହ ଚିତେ ଚିନ୍ତିବ ଚିନ୍ତାମୟ ଯାବତ ଧାରଣାର ବଳେ ମନକୁ ରୁହାଇ ନିଶ୍ଚଳେ ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ ହାସବଦନୁପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ ସ୍ଥାନକୁ ସ୍ଥାନ ଧ୍ୟାନ କରି ଛାଡ଼ିବ ଅପର ଆବୋରି ଯାବତ ବୁଦ୍ଧି ଏ ଶରୀରେ ପରମେ ଭକ୍ତି ନ ବିଚାରେ ଯାବତ ବିଷ୍ଣୁ ନିଜ ଦେହେ ନ ଦେଖି ତତ୍ୱର ଉଦୟ ତାବତ ସ୍ଥୂଳ ରୂପ ଚିନ୍ତି ଚିତେ ସ୍ମରିବ ନୀତି ନୀତି ସୁଖେ ବସିବ ସ୍ଥିରାସନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ ଏମନ୍ତ କରିବ ଧାରଣ ଯାବତ ନ ଲଭେ ମରଣ ଏମନ୍ତ ଯୋଗୀ ଏ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ ପବିତ୍ର ପୁଣ୍ୟ ତୀର୍ଥ କାଳ ମନରେ ନ କରି ବିଚାର ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ ମନ ସମେତ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ ସେ ବୁଦ୍ଧି କ୍ଷେତ୍ରଙ୍ଗେ ପ୍ରମାଣୀ ଆତ୍ମାରେ କ୍ଷେତ୍ରଜ୍ଞକୁ ଜାଣି ଆତ୍ମାରେ ଆତ୍ମାକୁ ନିରୋଧୀ ଏମନ୍ତେ ଯେ ଜନ ସୁବୁଦ୍ଧି ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ତେତେବେଳେ ଏ ଭାବ ଜୀବର ନିସ୍ତାର କାଳର ନାହିଁ ଅଧିକାର ଦେବେ ନ ପାରେ ତାର ହିଂସି ତ୍ରିଗୁଣେ ନ ପାରନ୍ତି ପଶି ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ ତତ୍ତ୍ୱ ଦୂର ଦେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ବୋଲନ୍ତି ଦୁରାତ୍ମା ଭାବ ପରିହରି ସୁହୃଦ ଭାବ ଚିତେ ଧରି ଯେ ଅଟେ ବୈଷ୍ଣବର ଧାମ ପରମ ପଦ ଯାର ନାମ ସେ ପଦ ହୃଦରେ ଧରନ୍ତି ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି ଏ ରୂପେ ସାଧି ମୁନି ଜନ ପରମ ପଦେ କରେ ସ୍ଥାନ ଯେବେ ନ ପାରେ ସାଧନେ ତେବେ ବିଜ୍ଞାନ ଶାସ୍ତ୍ର ଜ୍ଞାନେ ନାଶଇ ବିଷୟ ବାସନା ନାହିଁ ତା ମାୟାର ରଚନା ଯେବେ ତା ଦେହ ତ୍ୟାଗେ ମନ ତେବେ ସାଧିବ ଦୃଢ଼ାସନ ବାମ ଚରଣ ପଛ ଭର ତେଣେ ନିରୋଧୀ ମୂଳାଧାର ମୂଳ ପବନ ଊର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳି ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ ତହୁଁ କୁମ୍ଭକ ସାଧ୍ୟ କରି ପ୍ରାଣକୁ ଭ୍ରୁମଣ୍ଡଳେ ଭରି ନିରୋଧ କରି ସପ୍ତ ଦ୍ୱାର ସ୍ମରଣ କରିବ ଓଙ୍କାର ଯେବେ ଭୋଗରେ ମନ ନାହିଁ ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି ନିୟତ ଥାଇ ଯୋଗ ବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ ନିଶ୍ଚଳ ଯୋଗ ଦୃଢ଼େ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି ପରମ ପଦ
ତାର ଗତି ଦେହ ଇନ୍ଦ୍ରିୟ ପାଶରନ୍ତି। ହେ ନୃପ ଯେବେ ବ୍ରହ୍ମପଦ ବୋଲିବ ପ୍ରୟାସ ଆସ୍ପଦ। ଯେ ସିଦ୍ଧି ଦେବଙ୍କର ସ୍ଥାନ ଯେ ଅଷ୍ଟନିଧିରେ ସମ୍ପନ୍ନ। ବ୍ରହ୍ମର ବ୍ରହ୍ମ ଲୋକେ ସ୍ଥିତି ଯେ ସେ ସ୍ଥାନ ଭୋଗ ମନେ ଚିନ୍ତି। ଗୁଣ ସମୂହେ ଗୁଣ ସିଦ୍ଧି ଯେବା ବାଞ୍ଛଇ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ ତକ୍ଷଣେ ସେ ଲୋକର ମିଳେ। ଯୋଗେଶ୍ୱରଙ୍କ ଏହୁ ଗତି ପରମ ପୁରୁଷେ ବୋଲନ୍ତି। ଏମନ୍ତ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମ କାଣ୍ଡେ ସେ କାହିଁ ଯିବ ଊର୍ଦ୍ଧ୍ୱ ଦାଣ୍ଡେ। କେବାଲ ଭିବ କର୍ମ ଭାବେ ସମାଧି ଦିବ୍ୟା ତପ ଯୋଗେ। ଯେ ବ୍ରହ୍ମଲୋକ ମନେ କରେ ପ୍ରଥମେ ଅଗ୍ନି ଆଶ୍ରେ କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମ ପଥେ ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱ ଗତେ। ବିଧୂତ କଳ୍ମଷ ଶରୀର ସେ ଚକ୍ରେ ସ୍ଥିତ ଶିଶୁମାର। ସେ ସୁଷୁମାର ଚକ୍ର ସାର ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଯାଇ। ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ବାଣ ମହଲୋକେ। କଳ୍ପ ଆୟୁଷ ଦେବଗଣେ ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସ ନଳେ। ଦହନ ଦେଖି ଅନ୍ତରିକ୍ଷେ ଅନନ୍ତ ଶୟନେ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମ ଲୋକେ ଘୋଷେ। ବେନି ପରାବ୍ଧ ଯହିଁ ଗଣି ସେ ବ୍ରହ୍ମ ଲୋକ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମା ବ୍ରହ୍ମ ଲୋକେ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦବେଗ। ଚିତ୍ତ ଅନର୍ଥ ହେତୁ ନାହିଁ ଜନ୍ମ ମରଣ ଭୟ କାହିଁ। କେତେହେଁ କାଳେ ସେ ଭୁବନେ ଥାଇ ଚିନ୍ତଇ ଅବଧାନେ। ଲିଙ୍ଗ ଶରୀରେ ପୃଥିବୀରେ ନିର୍ଭୟେ ସେ ସ୍ଥଳେ ବିହରେ। ପୃଥିବୀ ରୂପେ ଜଳେ ଯାଇ ଯେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ମଧ୍ୟେ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୁରେ ସେ ନଭେ ଲଙ୍ଗ ରୂପେ ଧରେ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ ରସକୁ ରସ ନାଶ ମେତେ। ଦୃଷ୍ଟିରେ ରୂପକୁ ସଂହରେ ପବନ ବସେ ଚର୍ମ ପରେ। ଆକାଶ ଗୁଣ କର୍ଣ୍ଣେ ଭରି ଏ ରୂପେ ପ୍ରାଣ ସୂକ୍ଷ୍ମେ ଭରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ପଞ୍ଚ ତନ୍ମାତ୍ରେ ପରିମାଣେ। ଏ ଅହଙ୍କାର ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟ ଦିବ୍ୟ ଜ୍ଞାନ। ପଞ୍ଚ ବିକାର ପଞ୍ଚ ଦେବା ମନ ସମେତ କରି ସେବା। ଏ ପଞ୍ଚ ଦେବତା ସମେତ ସୂକ୍ଷ୍ମ ସ୍ୱରୂପେ ମହତ୍ତତ୍ୱ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହେ ହୋଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ ଆତ୍ମା ନିରୋଧେ ଆତ୍ମଜ୍ଞାନେ। ପ୍ରବେଶ କରେ ବିଦ୍ୟମାନେ ବିଜ୍ଞାନ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଭୋଳେ ଶାନ୍ତି ଲଭଇ ସୁନିଶ୍ଚଳେ। ଏମନ୍ତେ ଧାରଣାନୁଭାବେ ନିଶ୍ଚେପ ସଇ ବାସୁଦେବେ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭାଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ ଯେଣୁ ପୁଛିଲୁ ଭାଗବତ। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ ଏବେ କହିବା ଦିବ୍ୟ ଜ୍ଞାନ।
ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ଯେ ସଦ୍ୟ ମୁକ୍ତି କ୍ରମ ମୁକ୍ତି ସ୍ୱଭାବ ସିଦ୍ଧ ବେନିଗତି। ସେ ପଥ କହିବି ମୁଁ ତୋତେ ଏବେ ତୁ ଶୁଣ ଏକ ଚିତେ। ସଂସାରେ ସଞ୍ଚରନ୍ତି ଯେତେ ତାଙ୍କ ତାରଣେ ପଥ ଯେତେ। ଏହିଟି ଜାଣ ଶିବ ପଥ ତାତହୁଁ ଭକ୍ତି ଯୋଗ ଜାତ। ଯେ କଥା ଶୁଣି ପ୍ରିୟ ଭାବେ ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲା ଆତ୍ମେଗତ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେୟ ବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍ଗି ଶ୍ରୁତି ପଥେ ଶୁଣ ମୁଖେ ନିରତେ ନାମ ଭଣ। ସେ ହରି କଥାମୃତ ରସ ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଦୂଷିତ ଚିତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପସଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ପିବ ଶ୍ରୁତି ପଥେ। ବିଷୟା ରସରେ ନ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ସଂସ୍ଥା ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ।